ନମସ୍କାର ସାଙ୍ଗମାନେ, ମୁଁ ହେଲି ଶଙ୍କର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗରେ। ଆଜି ହଉଛି ଆମ ଗାଁରେ ଗୋଟେ ପୂଜା। ତ ସେଇ ପୂଜା କଣ ପାଇଁ କରୁଛନ୍ତି ଓ କାହିଁକି କରୁଛନ୍ତି, ଆସନ୍ତୁ ଆମେ ପଚାରି ବୁଝିବା ଆମ ଗାଁର ବେଜୁ ବେଜୁଣୀ ମାନଙ୍କୁ। ତ ସାଙ୍ଗମାନେ, ମୁଁ ଏବେ ଅଛି ଆମର ଧରଣୀ ପେନୁ। ଏଇଠି ପୂଜା ହୁଏ ଧରଣୀ ପେନୁ। ତ ଆଜି ଆମର ପୂଜା ହଉଛି, ଆଜି ବୁଢୀ ପୂଜା ହଉଛି। ତ ଏଇଠି ଆମର ବେଜୁଣୀ ମାନେ ସବୁ ବସିଛନ୍ତି, ଦେଖନ୍ତୁ। ତ ଆଜି ଆମେ ତାଙ୍କୁ ପଚାରି ବୁଝିବା କାହିଁକି କରୁଛନ୍ତି ପୂଜା। ପୂଜା କଣ ପାଇଁ କରୁଛ? ଏଟା ବସନ୍ତ ଠାକୁରାଣୀ। ହଁ। ଏଟା ପୂଜା ହଉନାହିଁ ଯେ, ଏଟା ହଉଛି ଆମେ କାମ ଦାମ କରୁଛୁ, ତାଙ୍କୁ ଇଏ କରାହଉଛି, ପଚାର ହବ ତାକୁ। ହଁ। ବସନ୍ତ ଠାକୁରାଣୀକୁ ଯେତେବେଳେ ବସିବ ବେଜୁଣି, ସେତେବେଳେ ତାକୁ ପଚାରିବୁ, କାମ କରୁଛୁ ଆମେ ବି, ତୁଇ ବି କାମ କରେ, ଆମେ ବି କାମ କରିବୁ, କ୍ଷମା ମାଗିବାଟା ଏଟା। ହଁ। ତ ଏଇ ପୂଜା କଣ ବୋଲି କହୁଛ ତମେ? ଏଟା ଆଦି ବୁଢୀ ପେନୁ। ଆଜି ବୁଢୀ ପେନୁ। ହଁ, ଜୁଆର କରୁଛୁ, ତାକୁ କ୍ଷମା ମାଗୁଛୁ, ତାକୁ କ୍ଷମା ମଗା ହଉଛି। ହେଲେ ଆମେ ବି କାମ କରିବୁ, ତମେ ବି କାମ କର, ତମେ ବି। ବସନ୍ତ ବନ୍ଦ କରା ହଉନାହିଁ, ଏଇଟା ଖାଲି ଆମେ ତମକୁ ନ କ୍ଷମା ମାଗୁଛୁ, ସେଥିପାଇଁ ଏଇଟା କରାହଉଛି। ତାହେଲେ ପୂଜା କଲେ କଣ ହବ ତମର? ଏଇଟା ଏବେ ଆମର ସେତେବେଳେ ପୂଜା କରିବୁ ଯେ ପଛରେ ଆମେ ପୂଜା କରିବୁ, ଏ ସବୁ ଜିନିଷ ରହିବ, ଏମିତି ଏମିତି ରହିବ। ରହିଲେ ଆମେ ସବୁ ପଛରେ ସମସ୍ତେ ଆହୁରି ଗୋଟେ ଥର ଏମିତି ସବୁ ରୁଣ୍ଡେଇବୁ, ରୁଣ୍ଡେଇ କରି ଆହୁରି ଗୋଟେ ପୂଜା କରିବୁ। ଯଦି ପୂଜା ଆମେ କରିବାନି ତାହେଲେ କଣ ହବ? ସେଇଟା ବସନ୍ତ ହଉଛି ବୋଲିକି ପୂଜା ହଉଛି ଆମର, ନହେଲେ ବସନ୍ତ ନହେଲେ ପୂଜା ହବ ନାହିଁ। ବସନ୍ତ ଆସିଲେ ଏକା ପୂଜା ହବ। ମାନେ ବସନ୍ତ, ମାନେ ବସନ୍ତ ଯୋଉ ହଉଛି ନା ଗାଁରେ, ଯଦି ବସନ୍ତ ନ ହଉ ବୋଲି ପୂଜାଟା ହଉଛି ନାଇଁ କି? ହୁଁ। ବସନ୍ତ ହଉ, କୋଉଠି ତୁ କାମ କରିବୁ କରିବୁ, ହଁ। ହେଲେ ଆମେ ବି କାମ କରିବୁ। ଏ ଘର ଦୁଆର କାମ ହଉଛି, ଡଙ୍ଗର କାମ କରିବୁ, ଆମ୍ବ ନୂଆ କରିବୁ, ତାକୁ କେମା ମାଗା ହଉଛି। ହେଲେ ପୂଜା ତମେ କେତେଥର କରୁଛ ବର୍ଷକୁ? ବର୍ଷକୁ 12 ଥର ଲେଖା ନାହିଁ ଆମକୁ। 12 ମାସରେ 12ଟା ପୂଜା ଡଙ୍ଗରିଆ ମାନଙ୍କର, ନହେଲେ ନାହିଁ। ଚୈତ୍ର ମାସରେ ଗୋଟେ ଥର, ବହୁତ ପର୍ବ ଆମର ଅଛି। ମାସକୁ ଥରେ ପୂଜା ହଉଛି ଆମର, ମାସକୁ ଥରେ ପୂଜା ହବ ଆମର। ତ ଆପଣ ଶୁଣିପାରିଲେ ଆମର ପୂଜା କଣ ପାଇଁ ହଉଛି ଆଜି। ତ ଆଜି ହଉଛି ବସନ୍ତ ପୂଜା ହଉଛି, ଆଜି ବୁଢୀ ପୂଜା। ନିଜର ଗାଁ ଆଉ ନିଜର କାମ ଦାମକୁ ଭଲସେ କରିବା ପାଇଁ, ନିଜ ଗାଁକୁ ଭଲସେ ରଖିବା ପାଇଁ ଆଉ ନିଜର କାମ ଭଲସେ କରିବା ପାଇଁ ବସନ୍ତ ମାଙ୍କୁ ପୂଜା କରୁଛନ୍ତି, ତାଙ୍କୁ କ୍ଷମା ମାଗୁଛନ୍ତି। ବସନ୍ତ ମା ଯେମିତି ତାଙ୍କ କାମ ସେ କରିବେ ଆଉ ଆମ କାମ ଆମେ କରିବା, ସେଥିପାଇଁ ସବୁ ପୂଜା ହଉଛି।